ଆଜି ତାଙ୍କରି ସ୍ମୃତିରେ ସିଦ୍ଧାର୍ଥ ରାଉତରାୟ ଏବଂ ପାଇକ ଏକାଡେମୀ ପକ୍ଷରୁ ଏଠି ଦେବାଶିଷ ବାଟିକାରେ ବୃକ୍ଷରୋପଣ ବିଶେଷ କରି ନଡ଼ିଆ ଗଛ ନଡ଼ିଆ ଚାରା ରୋପଣ କରାଯାଇଥିଲା। ଇଏ ତାଙ୍କରି ସ୍ମୃତିରେ ଇଏ ଦେବାଶିଷ ଶହୀଦ ସ୍ମୃତି ବାଟିକା। ଏବଂ ଗତ ମାସରେ 24 ତାରିଖରେ ଯାଇ ୟୁରୋପର ସବୁଠୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଥିଲେ ସିଦ୍ଧାର୍ଥ ରାଉତରାୟ। ସେଠି ସେ ଜଗନ୍ନାଥଙ୍କର ପତିତ ପବନ ବାନା ଉଡ଼େଇଥିଲେ ଏବଂ ଶାନ୍ତି କାମନା କରିଥିଲେ। ୟୁକ୍ରେନ ରୁଷିଆର ସୀମା ଉପରେ ସେ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱ ଶାନ୍ତି କାମନା କରିଥିଲେ। ତା ସହ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ସଦ୍ଗତି ମଧ୍ୟ କାମନା କରିଥିଲେ। ଆରାଇପ ରିପ୍ ରେଷ୍ଟ ଇନ୍ ପିସ୍ ଦେବାଶିଷ ବିଶ୍ୱାଳ। ଆଜି ସେଇ ଫଟୋଚିତ୍ର ସେ ଆଣି ଏଠି ତାଙ୍କ ପରିବାର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଛନ୍ତି ଏବଂ ସେ ପ୍ରଦାନ କରିଛନ୍ତି। ନିଜେ ୟୁରୋପର ସର୍ବୋଚ୍ଚ ଶୃଙ୍ଗରେ ଯାଇ ଯିଏ ମାଟି ପାଇଁ ଦେଶ ପାଇଁ ଦେଶମାତୃକା ପାଇଁ ବଳିଦାନ ଦେଇଛନ୍ତି ତାଙ୍କରି ସଦ୍ଗତି ସେ କାମନା କରିଥିଲେ, ଶାନ୍ତି କାମନା କରିଥିଲେ, ବିଶ୍ୱ ଶାନ୍ତି କାମନା କରିଥିଲେ। ସେଇଥିପାଇଁ ଆମେ ଆଜି ଏ ଗାଁରେ ପହଞ୍ଚିଛୁ। ପାଇକ ଏକାଡେମୀ ଆସିଛି, କହୁଥିଲୁ ଆମେ ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ ଅଜୟ ବଙ୍ଗ ବାହିନୀ ଶୋଇଲା ସତଗଡ଼ ପ୍ରାନ୍ତରେ, କିନ୍ତୁ ଆଜି ଆମ ପାଇକମାନେ ଅସଙ୍ଗଠିତ। ସେଇଥିପାଇଁ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଏକ ଆକାଡେମୀ ଗଠନ କରିଛନ୍ତି, ଯେଉଁଠୁ ସେ ତିଆରି କରୁଛନ୍ତି ଯୁବକମାନଙ୍କୁ ଯେଉଁମାନେ ଦେଶ ପାଇଁ ଲଢ଼ିବେ, ସୀମାନ୍ତରେ ଲଢ଼ିବେ। ପାଇକ ଏକାଡେମୀ ଗୋଟାଏ ସମୟରେ ଏଇ ପାଇକମାନେ ଏ ସାମ୍ରାଜ୍ୟ ବିସ୍ତାର କରିଥିଲେ ଗଙ୍ଗାଠୁ କୃଷ୍ଣା ପର୍ଯ୍ୟନ୍ତ। ଆଉ ତାଙ୍କ ପାଇଁ ଯେଉଁ ବେନିଫିଟ୍ର ଲିଷ୍ଟ, ଆମ ଗୋଟେ ସାଙ୍ଗ ଦିଲ୍ଲୀରେ କାମ କରେ କର୍ଣ୍ଣଲ ବୋଲି, ସେ ଏସବୁ କଥା ବୁଝେ। ଯେଉଁମାନେ ଆର୍ମିରେ ଡେଥ୍ ହୁଏ ତାଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ସେ ଗୋଟେ ଫାଇଲ୍ଟେ ପଠାଇଥିଲା ମୋ ପାଖକୁ। ଆରାଉଣ୍ଡ 50 ଉପରେ ଡିଫରେଣ୍ଟ ବେନିଫିଟ୍ ସବୁ ଅଛି, ସେଇଟା ଗୋଟେ ତାଙ୍କୁ ଦେଲୁ ଆମେ। ଆଉ ତାଙ୍କୁ ସେ ନିଜେ ବି ଜାଣିବା ଦରକାର କେଉଁ ସବୁ ଫର୍ମ ଫିଲ୍ଅପ୍ ହେବ, କ'ଣ ବେନିଫିଟ୍ ମିଳିବ, ସରକାର କ'ଣ କ'ଣ ବେନିଫିଟ୍ ରଖିଛି, ସବୁ ଡିଟେଲରେ ଲେଖା ହେଇଛି ସେ ଫାଇଲ୍ଟା ସେ ପଠାଇଥିଲା। ମୁଁ ତାକୁ ପ୍ରିଣ୍ଟ କରିକି ତାଙ୍କୁ ଦେଇଛି। ସେଇଟା ଗୋଟେ ମେନ୍ ମୋଟିଭ୍ ଥିଲା। ଆମର ଗୋଟେ ମୋଟିଭ୍ ଥିଲା ଯେ ଗଛ ଲଗେଇବୁ, ମାନେ ତାଙ୍କ ସ୍ମୃତିରେ ଯେମିତି ଗଛ ବଡ଼ ହଉ। ଆଉ ସେମାନେ କହିଲେ ଯେ ନାଇଁ ଆମର ଗାଁ ରାସ୍ତାରେ ଆଉ ମଶାଣୀ ପାଖରେ ଲଗେଇବେ, ତ ସେଇ ହିସାବରେ ଆମେ 60 ନଡ଼ିଆ ଗଛ ଲଗେଇଛୁ। ଆଉ ସାଇକେଲରେ ଆସିଛୁ ଜାଣିଶୁଣିକି ଯେ ଆମର ଗୋଟେ ଏନ୍ଭାୟରମେଣ୍ଟାଲ ମେସେଜ ଯାଉ, ଯେ ମୁଁ ସମସ୍ତଙ୍କୁ କୁହେ ଆଜିକାଲି ଯେଉଁ ଯାଏ ଆମେ ଯଦି ଘରେ ଗୋଟେ ଏସି ଲଗାଉଛେ ତାମାନେ ତା ପାଇଁ 10 ଗଛ ଲଗେଇବା ଦରକାର, କାହିଁକି ଏସିରୁ ସେତିକି କାର୍ବନ ବାହାରୁଛି, କାର୍ବନ ପ୍ରିଣ୍ଟ। ଆଉ ଜଣକ ପିଛା ଆଜିକା ଡେଟ୍ରେ ମଡର୍ଣ୍ଣ ଯଦି ମଟରସାଇକେଲ ଚଲାଉଛ 14 ଗଛ ଦରକାର, ଆଉ ନିଜେ ଖାଲି ନିଶ୍ୱାସ ନେବାକୁ 8 ଗଛ ଦରକାର। ଏମିତି ହିସାବ କଲେ 60 ଉପରେ ଗଛ ଦରକାର ଜଣକୁ ଆଜିକା ଡେଟ୍ରେ ବଞ୍ଚେଇବା ପାଇଁ। ତ ସେଇ ଗୋଟେ ମେସେଜରେ ସେଥିପାଇଁ ସାଇକେଲରେ ଆସିଲୁ, ନାହିଁ ସମସ୍ତେ ତ ଗାଡ଼ି ମଟରରେ ଯାଉଛନ୍ତି ଆମେ ସାଇକେଲରେ ଯିବା। ତ ଏତିକି ମେସେଜ। ଆଉ ତାଙ୍କ ଛୋଟ ଛୁଆ ପାଇଁ ଗୋଟେ କ୍ରେଚ୍ ଆଣିଛୁ ଯେଉଁଥିରେ ସେ ଯାଇପାରିବ ଆରାମସେ। ଏଇ 3 ଜିନିଷ କରିଛନ୍ତି।